ତ ଭାଇ, ଭାଉଜ ଆଉ ଭଉଣୀ ଆଉ ତାଙ୍କ ସ୍ୱାମୀ, ତ ଆମେ 2 ଜଣ ମିଶିକି ବାହାରି ଯାଇଥିଲୁ କୋଣାର୍କ। ମନ୍ଦିର ନ ଯାଇ ପହଞ୍ଚିଥିଲୁ ସମୁଦ୍ର କୂଳରେ। ସେଇଠି ଯାଇ ଫାଷ୍ଟ ପେଟ ପୂଜା କରିଥିଲୁ। ପେଟ ପୂଜାରେ ଆମର ଥିଲା ଭାତ, ଡାଲି, ଚିକେନ, ମାଛ ଫ୍ରାଏ, କୋବି ଆଳୁ କଷା, ପାମ୍ପଡ଼, କାକୁଡ଼ି ସାଲାଡ଼। ତ ସେଇଠୁ ଆମେ ପେଟ ପୂଜା ସାରିକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ସମୁଦ୍ର ଭିତରକୁ। ସମୁଦ୍ରରେ ପହଞ୍ଚି ମୁଁ ଫାଷ୍ଟ ମୋ ନାଁ ଲେଖିଥିଲି, ମୋ ନାଁ ଆଉ ମୋ ଧନିଆଙ୍କ ନାଁ। ତାପରେ ମୋ ଭଉଣୀ ଝିଅ ଆଉ ମୋ ପୁଅ ସାଙ୍ଗରେ ମିଶିକି ମୁଁ ବି ଛୋଟ ପିଲା ହେଇଯାଇଥିଲି। ତ ତାଙ୍କ ସାଙ୍ଗରେ ଖେଳିବାର ଯେଉଁ ମଜା! ତାପରେ ଭିତରେ ଦେଖିଲା ବେଳକୁ ସମୁଦ୍ର ଭିତରେ ଗୋଟେ ଡଙ୍ଗା ଚାଲୁଛି। ଡଙ୍ଗା ଦେଖି ଏପଟକୁ ଅନେଇଲା ବେଳକୁ ମୋ ଭାଇ ଭାଉଜ ଫଟୋ ଉଠାରେ ଏତେ ବ୍ୟସ୍ତ ଥିଲେ ଯେ ସେ କଥାଟା କହିହେବନି। ତ ମୁଁ ଛୁଆମାନଙ୍କ ସାଙ୍ଗରେ ଖେଳିକି ଗଲି ଟିକେ କଙ୍କଡ଼ା ଧରିବା ପାଇଁ। ମୋତେ ବଢ଼ିଆ ଲାଗିଲା। ସେମାନେ ଯେଉଁ ମୋତେ ଦେଖି ଲୁଚି ଯାଉଥିଲେ, ମୋତେ ବଢ଼ିଆ ଲାଗିଲା କଙ୍କଡ଼ା ଧରିବା ପାଇଁ। ତ ମୁଁ ପଳେଇଥିଲି କଙ୍କଡ଼ା ଧରିବା ପାଇଁ। ତ ସେମାନେ मौज कर दी। କରୁଥିଲେ। हाँ, मौज कर दी, वाह बेटे ମୋ वाह। ପୁଅକୁ ଆଉ ମୋ ଭଉଣୀର ଝିଅ, ସେ 2 ଜଣ ଯାହା ହଉଛନ୍ତି, ହେ ପ୍ରଭୁ, କ'ଣ କହିବି ତାଙ୍କୁ ଆଉ। ତ ତାପରେ ମୋର ମନେ ପଡ଼ିଲା, ମୁଁ ଆସିକିନା ରାମଙ୍କ ନାଁ ଲେଖିଲି। ମୁଁ କହିଲି, ଦେଖିବା ପାଣି ଧୋଇ ପାରୁଛି କି ନାହିଁ। ଆରେ, ସାଙ୍ଗେ ସାଙ୍ଗେ ଆସିକି ଧୋଇକି ନେଇଗଲା। ହଉ ଛାଡ଼, କ'ଣ କରିବା? ତ ମୁଁ ସେଇଠି ଛିଡ଼ା ହେଇ ଏପଟକୁ ଅନେଇଲା ବେଳେ ମୋ ଭଉଣୀର ଝିଅ କ'ଣ ବାଲିକି ସବୁ ରାମ୍ପି ପକେଇଲାଣି ସବୁ ଯାକ। କ'ଣ କରୁଥିଲା କେଜାଣି? ତାକୁ ଦେଖି ମୋତେ ଭାରି ହସ ଲାଗିଲା। ତ ତାପରେ ମୁଁ ଚାଲିଲି କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ତ ବହୁତ ଥିଲେ, କିନ୍ତୁ ମୋତେ ଦେଖି ଲୁଚି ଯାଉଥିଲେ। ତ ବହୁତ ସମୟ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇ 2ଟା କଙ୍କଡ଼ା ଧରିକିନା ଆଣିଲି। ତାପରେ ମନଟା ଖୁସି ହେଇଗଲା। ସ୍ୱାମୀଙ୍କ ସାଙ୍ଗରେ ଯାଇକି ଭିଡ଼ିଓ 2ଟା କରିଦେଲି। ମୋତେ ତ ରିଲ୍ସ ନିଶା ଟୋଟାଲ୍ ଛାଡ଼ୁନଥାଏ। ମୁଁ ରିଲ୍ସ କରି କରି ଚାଲୁଛି, ମୋ ପୁଅ ମୋ ପଛେ ପଛେ ଚାଲୁଛି। ତ ସେଇଠି ମଜାମସ୍ତି ବହୁତ ହେଇଗଲା। ତାପରେ ଆମେ ସପରିବାର ମିଶି କୋଣାର୍କ ବାହାରି ଆସିଲୁ। ଛୁଆ 2ଟାଙ୍କର ତ ଆସିବାର ଟୋଟାଲି ଇଚ୍ଛା ନଥିଲା, ଖାଲି ବାଧ୍ୟରେ ଆସିବା କଥା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। କୋଣାର୍କରେ ପହଞ୍ଚିଲା ପରେ ଗାଡ଼ି ପାର୍କିଂ କଲୁ। ଗାଡ଼ିକୁ ପାର୍କିଂରେ ରଖି ସାରିଲା ପରେ ଆମେ ଚାଲିଲୁ ଭିତରକୁ। ଭିତରକୁ ଯିବା ବାଟରେ କେତେ ଦୋକାନ, ବହୁତ ଦୋକାନ ପଡ଼ିଥିଲା। ତ ଇଏ ଭାଇ ଭଉଣୀ 2 ଜଣ ସାଙ୍ଗ ହେଇକିନା ଆଗରେ ଦୌଡ଼ିଲେ। ଦୌଡ଼ିକି ଗଲେ କ'ଣ ହବ? ତମେ ଯେଉଁଠି ପହଞ୍ଚିବ, ଆମେ ବି ଚାଲିକି ଯାଇ ସେଇଠି ପହଞ୍ଚିବୁ। ତ ଚାଲିଲେ ଯାଇକି ଫାଇନାଲି ଭିତରେ। ଭିତର ତ କେତେ ସୁନ୍ଦର, ଆପଣମାନେ ତ ନିହାତି ଦେଖିପାରୁଥିବେ। ତ ଆମେ ସେଇଠି ବୁଲାବୁଲି କରି ଫଟୋ ଫଟୋ 2ଟା ଉଠେଇଲୁ, ଭିଡ଼ିଓ ବି କଲୁ। ମୁଁ ତ ଏମିତି ଗୋଟେ ଫଟୋ ଉଠେଇଥିଲି, ଯେମିତି ସତରେ ମୁଁ କୋଣାର୍କ ମନ୍ଦିର ଚୂଳ ଉପରେ ହାତ ଥୋଇ ଦେଇଛି। ତାପରେ ବୁଲାବୁଲି କରି ଆମେ ବାହାରି ଆସିଥିଲୁ ଭୁବନେଶ୍ୱର। ତ ରହୁଛି, ଆମେ ଏଇଠି କୋଣାର୍କ ମନ୍ଦିର ବୁଲାବୁଲି କଲୁ। ଜୟ ଜଗନ୍ନାଥ।